ଆଜ୍ଞା ଯେତେବେଳେ କୁନି କୁନି ପିଲାଙ୍କର କଥା ଆସେ କୌଣସି ବି ଦୁନିଆରେ ଏମିତି ଆକା ନୋକ ନଥିବ ତାଙ୍କ ମନରେ ସେମାନଙ୍କ ପାଇଁ କି ଶ୍ରଦ୍ଧା ଭଲ ପାଇବା ସଫ୍ଟ କର୍ଣ୍ଣର ଆକା ନଥିବ ସେମିତି ଆଜି ମୁଁ ସେମିତି କୁନି କୁନି ପିଲାଙ୍କ ପାଖରେ ପହଞ୍ଚି ଯାଇଥିଲି ଆଉ ଜାଗାର ନାଁ ହେଉଛି ବୈପାରିଗୁଡ଼ା ଗିଗାରି ବ୍ଲକ ସଦର ମହକୁମାର ଛାତ୍ରାବାସକୁ ସେଠି ଆମ ସରକାର କେତେ ବଢ଼ିଆ ବଢ଼ିଆ ବ୍ୟବସ୍ଥା କରିଛନ୍ତି ଉପାନ୍ତ ଅଞ୍ଚଳ ହେଲେ ବି ସେମାନଙ୍କ ପାଇଁ ସବୁ ପ୍ରକାର ସୁବିଧା ଯୋଗାଇ ଦେଇଛନ୍ତି ପ୍ରଥମେ ଚାଲନ୍ତୁ ଦେଖିବା ସେମାନଙ୍କର ରୁମ୍ ଯେଉଁଠି ସେମାନେ ରହୁଛନ୍ତି ପାଠ ପଢ଼ି ସାରି ଖାଇ ପିଇକି ଶୋଉଛନ୍ତି ରାତି ସାରା ସେଠି ରହୁଛନ୍ତି ରାତି ସାରା କ'ଣ ଦିନ ସାରା ବି ସେଇଠି ରହୁଛନ୍ତି ତାଙ୍କ ପାଇଁ କେତେ ସୁନ୍ଦର ଶୋଇବାର ବ୍ୟବସ୍ଥା ପିଲା ଶୋଉଛନ୍ତି ତଳେ ହଁ ହଉ ବା ଶୋଇଲେ ନ ଶୋଇଲେ କିଅଣ ଅଛି ଆଉ ସେ କବାଟ ଝରକା ଦେଇ ଦଉଥିବେ ତାଙ୍କେ ମଶା ଫସା ହଉନଥିବ ଧୀର ପଡିକି ଶୋଇ ପଡୁଥିବେ କିଅଣ ଅଛି ହଁ କୋଉ ଆଇଏସ୍ ଓଏସ୍ ମନ୍ତ୍ରୀ ନେତା ଅଭିନେତା ଏମାନଙ୍କର ଛୁଆ ହେଇଛନ୍ତି ଯେ ତାଙ୍କେ ମଶା ଚାବୁଡ଼ି ପକେଇବ ସେମାନଙ୍କୁ ଚାବିଲେ ବି କିଛି ହବନି ଆଉ ଚାବିବ କେମିତି ବା ଏଇଠି ପରା ସବୁ କବାଟ ଝରକା ବି ବଢିଆ ସୁନ୍ଦର ଅଛି ଦେଖୁନାହାନ୍ତି ମୋର ଏଡ଼େ ଏଡ଼େ ଢିମା ଢିମା ଆଖିରେ ଏଡ଼େ ଏଡ଼େ କୋଣ ଦେଖାଯାଉଛି ମଶାମାନଙ୍କର କୁନି କୁନି ଆଖି ସହିତ ଦୁଲକି ପଶିକି ପଳାଉଥିବେ ଆଜ୍ଞା ମଶାମାନଙ୍କ କଥା ଛାଡ଼ନ୍ତୁ ଭାବନ୍ତୁ ଏଇଠି ଯେମିତି ବଣ ଜଙ୍ଗଲ ହେଇଛି ସାପ ବେଙ୍ଗ ଯେତେ ପ୍ରକାର ସରୀସୃପ ଅଛନ୍ତି ଏପଟେ କେମିତି ପଶିପାରୁନଥିବେ ମୋତେ ନାଗୁଛି ଗୋଧି ପଳେଇ ଆସୁଥିବ ଏଠି ହଉ ହଉ ଛାଡ଼ ଏଇ ଗୋଟେ କଥା ଘର ଖରିକି ପଥର ପଡ଼ିଲେ ସହି ଆଉ ଟିକେ ଭାଙ୍ଗି ଯାଇଛି ଭାଙ୍ଗି ଯାଇଛି ଆରେ କି କଥାଟି ଫ୍ୟାନ୍ ଫ୍ୟାନ୍ ତ ଆଟଲିଷ୍ଟ ଥିବ ଗରିବ ପିଲା ତାଙ୍କେ ଘରେକାରେ ଫ୍ୟାନ୍ ନଥିବ ଫ୍ୟାନ୍ ତ ନିଶ୍ଚିନ୍ତ ଥିବ ଆଉ ଏଇଠି ପରା ଅଛି ମୁଁ ଖାଲି ତୁଚ୍ଛାଟରେ ଆକା ଗୁରାଳି ଛାଡ଼ୁଛି ଫ୍ୟାନ୍ ଅଛି ଫ୍ୟାନ୍ ଅଛି ଫ୍ୟାନ୍ ଅଛି ଫ୍ୟାନ୍ ଅଛି କିନ୍ତୁ ଫ୍ୟାନ୍ ଭୁଲୁନି ଦେଖୁନାହାନ୍ତି ଦେଖିବେ କ'ଣ ଖାଲି ତ ଦେଖୁଛନ୍ତି ସେମିତି ନାଠି ହେଇକି ଛିଡ଼ା ହେଇଛି ଆଉ ଆଜ୍ଞା ଏତିକିରେ କଥା ସରିନି ଟିକେ ବାହାରକୁ ଆଉନାହାନ୍ତି ଆସିଯାଆନ୍ତୁ ଆସିଯାଆନ୍ତୁ ବାଥରୁମ୍ ଲାଗିଲାଣି ଯାଉନାହାନ୍ତି ସେଇ କଡ଼େ ପରା ବାଥରୁମ୍ ଅଛି ଏକ ଦୁଇ ଯାହା କରିବା କଥା ସେଇଠି କରିଦେଇକି ଆସିବେ ଯାଆନ୍ତୁ ମୁଁ ଦେଖିଲି ଏବେ ଆପଣମାନେ ବି ଦେଖନ୍ତୁ ଆଜ୍ଞା ଏତିକିରେ କଥା ସରିନି ଏଇଥର ଅବସ୍ଥା ଦେଖିଲେ ନା ଏଠି ଏମାନଙ୍କ ପାଖରେ ଶୌଚାଳୟ ଅଛି ନା ଏମାନଙ୍କ ପାଖରେ ପାଣି ଅଛି ନା ଏମାନଙ୍କର ଖଟ ଅଛି ନା ଫ୍ୟାନ୍ ବୁଲୁଛି ଆହୁରି ସେମାନେ ଖାଉଥିବେ କ'ଣ ଭଗବାନ ଜାଣନ୍ତି ଆଉ ସବୁଠୁ ବଡ଼ କଥା ହେଲା ଏଠି କୌଣସି ଶିକ୍ଷକ ରୁହନ୍ତି ନାହିଁ ତାଙ୍କର ଦାୟିତ୍ୱ ହେଉଛି ରୋଷେୟାଙ୍କର ଆଉ ରୋଷେୟା ଯଦି ନ ରହୁଛନ୍ତି ମାନେ ସେଇଠିକାର ଅବସ୍ଥା ମା ଗଙ୍ଗା ଜାଣନ୍ତି ପିଲା କହୁଛନ୍ତି ଶୁଣନ୍ତୁ ଲେଟ୍ରିନ୍ ଦୁଇଟି ଅସୁବିଧା ହେଉଛି ଝରକା ଚାରଟି ଭାଙ୍ଗି ଯାଇଛି ପ୍ୟାନ୍ ଚାରଟି ଖରାପ ହେଇଯାଇଛି ସାବୁନ ତେଲ ମାତ୍ର ଇଏ ଚୁଟିରୁ କେବଳ ଆସିଲୁ ସେଦିନଠୁ ଦିଆଯାଉନି ସାର୍ ଆମର ଏ ହଷ୍ଟେଲରେ କିଏ ରହୁନାହାନ୍ତି ସେ ତ 10ଟା ବେଳେ ପଳାଇ ଯାଉଛୁ ଇଏ ଖେଳ ଖେଳି ବି ପିଲାମାନେ ମନୀଷ କରୁଛନ୍ତି ସେଥିପାଇଁ କ'ଣ ହେଇଗଲେ କିଏ ଦାୟିତ୍ୱ ନେଇପାରିବି ନାହିଁ ଆଉ ମାନେ କ'ଣ କରିବେ ଆଜ୍ଞା ତାଙ୍କ କଥା ଶୁଣିକି ତ ବୁଝିପାରୁଥିବେ ଛୁଆମାନେ କେତେ ନିରୀହ ନାହିଁ ଛୁଆମାନେ ତ ନିରୀହ କିନ୍ତୁ ଯେହେତୁ ଏମାନେ ବହୁତ ଉପାନ୍ତ ଅଞ୍ଚଳର ପିଲା ସେମାନେ ଅର୍ବାନ୍ ପିଲାଙ୍କ ଭଳିଆ ଏତେ ସ୍ମାର୍ଟ ନୁହନ୍ତି ଆହୁରି ଜଣେ ପିଲା କ'ଣ କହୁଛନ୍ତି ଶୁଣନ୍ତୁ ଝରକା ଚାରୋଟି ଅସୁବିଧା ଆଉ ଫ୍ୟାନ୍ ଚାରୋଟି ଅସୁବିଧା ଆଜ୍ଞା ଆଉ ତେଲ ସାବୁନ ଆଉ ଏ ଚୁଟିରୁ ଆସିଲା ବେଳକୁ ଦିଆ ହେଇନି ଆଜ୍ଞା ଆମେ ପିଲାମାନେ ଅଛୁ ରୋଷେଇ ବେଳା ଯାଇଛି ଘରକୁ ଟିକେ ବଡ଼ ଲୋକ ଦାୟିତ୍ୱ ରହିବା କଥା କିଏ ରହୁନାହାନ୍ତି ଆଜ୍ଞା ପିଲାମାନଙ୍କ କଥା ଶୁଣିକି ତ ମୁଁ ଆଶ୍ଚର୍ଯ୍ୟ ହୋଇପଡ଼ୁଛି ଆଉ ଘଟଣା ବି ମାତ୍ର ଆପଣମାନେ ସବୁ ଦେଖିଲେ ହେଲେ ମୁଁ ଜଣେ ସାର୍ଙ୍କୁ ପଚାରିବି ଯିଏ ଏଇ ଦାୟିତ୍ୱ ବୁଝିବା କଥା ବଡ଼ ସାର୍ଙ୍କୁ ପଚାରିବି ତାଙ୍କେ କ'ଣ କହୁଛନ୍ତି ପ୍ରକାର ଅଭିଯୋଗ ତ ମୋ ପାଖରେ ଏବେ ପହଞ୍ଚି ନାହିଁ ଆପଣ ମାଧ୍ୟମରେ ଆସିଲା ମୁଁ ବର୍ତ୍ତମାନ ସେଇଟା ଯେହେତୁ ଆମର SC ST ହଷ୍ଟେଲ ତେଣୁ DW ଏବଂ WO ଙ୍କୁ ଜଣେଇବି WO ପଠେଇବି ସେ ତା'ର ଏନକ୍ୱାରି କରିକିରି ଆଣିବ ଏନକ୍ୱାରି କରିକି ଆସିଲା ପରେ ତଦନ୍ତ ରିପୋର୍ଟ ପାଇଲା ପରେ DW ମୁଁ ତ ଜଣେଇ ତାକୁ ସମାଧାନ ନିଶ୍ଚିତ କରିବି
ସାର୍ ଏତେ ଅବହେଳା ପରେ ଯଦି କେହି କ'ଣ କେବେ ବି ସେଠି ଇନ୍ସପେକ୍ସନରେ ଯାଇନଥିବେ, କେହି କେବେ ସେଠି ଦେଖିନଥିବେ ଯେ ପିଲାମାନେ କେମିତି ଅଛନ୍ତି, କିସ ଖାଉଛନ୍ତି, କେମିତି ରହୁଛନ୍ତି, ଆଉ ଯେଉଁଥିପାଇଁ ଛାତ୍ରାବାସ ହୋଇଛି ପାଠଟି ଦୁଇ ଅକ୍ଷର ପଢ଼ୁଛନ୍ତି କି ନାହିଁ, କି ସେମାନେ ଆଜିକାଲି କ'ଣ ଖରାପ ରାସ୍ତାକୁ ଚାଲି ଯାଉଛନ୍ତି କି ନାହିଁ, ତାଙ୍କୁ ଜାଗ୍ରତ କରିବା ପାଇଁ ବି କେହି ନାହାନ୍ତି। ହଉ ଡେରିରେ ପଛେ ହଉ ପତ୍ର କ'ଣ ନାହିଁ, ଆପଣ କେବେ ଏହା ପାଇଁ ଷ୍ଟେପ୍ ନେଉଛନ୍ତି ଦେଖାଯାଉ। ହରିଜନ ପିଲାମାନେ ଦୁଃଖ କଷ୍ଟରେ କାଳାତିପାତ କରୁଛନ୍ତି, ଛୋଟ ଛୋଟ କୋମଳମତି ପିଲା ଛୁଆ ବାହାରକୁ ଯାଇ ଟଏଲେଟ୍ କରୁଛନ୍ତି, ଏହାଠାରୁ ଦୁଃଖର ବିଷୟ ଆଉ କ'ଣ ଅଛି। ବର୍ତ୍ତମାନ ନବୀନ ସରକାର ଚେତିବାର ସମୟ ଆସିଛି, ଲୋକ ଠିକ୍ ସମୟରେ ଏହାର ଉଚିତ ଜବାବ ଦେବେ। ଛୋଟ ଛୋଟ ଛାତ୍ରଛାତ୍ରୀ କୋମଳମତି ଶିଶୁମାନଙ୍କର ଏସବୁ ଯେଉଁ କାର୍ଯ୍ୟକ୍ରମ ବାହାରେ ରହୁଛି, ଯେଉଁମାନେ ଟଏଲେଟ୍ ବାହାରେ ଯାଇ କରୁଛନ୍ତି, ସେମାନଙ୍କର ଉଜ୍ଜଳ ଭବିଷ୍ୟତ ବର୍ତ୍ତମାନ ଅନ୍ଧାରରେ ଗତି କରୁଛି। ଆଜ୍ଞା, ଇଏ ନୀତିଦିନିଆ ଘଟଣା ହେଇଗଲାଣି, କିନ୍ତୁ ମୋତେ ଦୁଃଖ ଏତିକି ଲାଗୁଛି, ଛାତ୍ରାବାସ ହେଇଛି ପିଲାମାନଙ୍କୁ ରହିବା ପାଇଁ, କିନ୍ତୁ ରହିବାର ସୁବିଧା ନାହିଁ। ଛାତ୍ରାବାସ ହେଇଛି ପିଲାମାନଙ୍କୁ ପାଠ ପଢ଼ାଇ ଭବିଷ୍ୟତ ଗଢ଼ିବା ପାଇଁ, ଭବିଷ୍ୟତ ତ ଅନ୍ଧାର ହେଇଗଲାଣି, ପାଠ ପଢ଼ିବା ବାଲା କେହି ନାହାନ୍ତି। ଆଗକୁ କ'ଣ ହେଉଛି ଏ ପିଲାଙ୍କ ସହିତ ଆମେ ଦେଖିବା, ଆପଣମାନେ ବି ଦେଖିବେ, ଆଉ ଯଦି କିଛି ଭୁଲ୍ ଭାଲ୍ ହୁଏ ମୁଁ ଡେଫିନେଟଲି ଆପଣଙ୍କ ପାଇଁ ଛିଡ଼ା ହେବି।